ଫାଷ୍ଟ ଓଡ଼ିଆ ଯିଏକି ଓଡ଼ିଶାର ନାଁକୁ ରୋସନ କରିପାରିଛନ୍ତି ଅଲ୍ ଓଭର ଦି ଇଣ୍ଡିଆରୁ ଫାଷ୍ଟ ହଲିଉଡ୍ ମୁଭି ପାଇଁ ଗୀତ ଗାଇଥିବା ସିଙ୍ଗର ଆଜି ଆମ ସହିତ ଅଛନ୍ତି ଓଡ଼ିଆ ସିଙ୍ଗର ଆଣ୍ଡ ଓଡ଼ିଆ ଆକ୍ଚୁଆଲି ଓଡ଼ିଆ ଯାହାଙ୍କ ପାଖରେ କେବେ ବି ଆମେ ଲାଙ୍ଗୁଏଜ୍ର କୌଣସି ବ୍ୟାରିୟର ପାଇନାହୁଁ ବାଇଶଟି ଲାଙ୍ଗୁଏଜ୍ରେ ଗୀତ ଗାଇପାରନ୍ତି ବାଇଶଟି ଇଣ୍ଡିଆନ୍ ଲାଙ୍ଗୁଏଜ୍ରେ ଗୀତ ଗାଇପାରୁଥିବା ଏମିତି ଜଣେ ଓଡ଼ିଆ ଯେତେବେଳେ ବି ଓଡ଼ିଶାର ଆସୁଛନ୍ତି ସେ କମ୍ପ୍ଲିଟଲି ଓଡ଼ିଆ ହେଇକି ଥାନ୍ତି ଆଣ୍ଡ ଆଜି ଯେତେବେଳେ ଆପଣ ତାଙ୍କୁ ଦେଖିବେ ଆହୁରି ସରପ୍ରାଇଜ୍ ହେବେ ଆରେ ବାପରେ ଇଏ ତ ପୁରା କମ୍ପ୍ଲିଟଲି ଓଡ଼ିଆ ମୁଁ ଏତିକି କହିବି ଚେନ୍ନାଇର ଚାରୁ ତାଙ୍କ ଭିତରେ ଅଛି ଚେନ୍ନାଇର ରସମ ତାଙ୍କ ଭିତରେ ଅଛି ଚଣ୍ଡିଗଡ଼ର ଲସି ତାଙ୍କ ଭିତରେ ଅଛି ମୁମ୍ବାଇର ବଡ଼ାପାଓ ଅଛି ଆଉ ଦୁବାଇର ଖଜୁର କୁଳି ମଧ୍ୟ ଅଛି ପ୍ରତ୍ୟେକଟି ଖାଦ୍ୟକୁ ସେ ବହୁତ ଭଲ ପାଉଥିବା ମଣିଷ ଆଣ୍ଡ ସବୁବେଳେ ସାଧାରଣରେ ସାଧାରଣ ଭାବରେ ମିଶି ପାରୁଥିବା ମଣିଷ ଆଜି ଆମ ସହିତ ଅଛନ୍ତି ଆଣ୍ଡ ଗୋଟେ କଥା ତାଙ୍କର ଗୋଟେ ଗୀତ ବି ଆସିଥିଲା କି ମୁଁ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ ଅଫକୋର୍ସ ସେ ବହୁତ ହି ସ୍ୱାଭିମାନୀ ଏବଂ ଓଡ଼ିଆ ଯୁଆଡେ ଯାଆନ୍ତି କାମ କରନ୍ତି ବଢିଆ ଏକ୍ସାକ୍ଟଲି ମୁଁ ଯାହା ଲେଖିଥିଲି ଲାଇନ ସେ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ ଯେ ଶାହରୁଖ ଖାନଙ୍କ ପାଇଁ ଗାଇଛନ୍ତି ମୌଲା ମେରେ ଶାହିଦ କପୁରଙ୍କ ପାଇଁ ଚସ୍କା ଚସ୍କା ଇମ୍ରାନ ହାସ୍ମିଙ୍କ ପାଇଁ ଆପ୍ କି କଶିଶ ଓ ସୋନିଓ ଅକ୍ଷୟ କୁମାରଙ୍କ ପାଇଁ ମୈଁ ଯାହା ରହୁ ରାଜକୁମାର ରାଓଙ୍କ ପାଇଁ ମେରେ ଇନ୍ତକାମ ଅନୁଭବ ମହାନ୍ତିଙ୍କ ପାଇଁ ଏକା ଏକା ଭଲ ଲାଗେ ନା ଲିପ୍ସାଙ୍କ ପାଇଁ ତେରେବିନ ଜିଆ ଲାଗେ ନା ଆଣ୍ଡ ନମ୍ବର ଅଫ୍ ହିଟ୍ ଗୀତର ପ୍ଲେବ୍ୟାକ୍ ସିଙ୍ଗର ଆଜି ଆମ ସହିତ ଅଛନ୍ତି ଶ୍ରୀ କ୍ରିଷ୍ଣା ବେଉରା ମହନ୍ତ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଗୁଡ୍ ମର୍ଣ୍ଣିଂ ନମସ୍କାର ନମସ୍କାର ଆଣ୍ଡ ଅଫ୍ କୋର୍ସ ଦେଖିପାରୁଥିବେ କି ଆମେ ତାଙ୍କୁ ଜଗିଙ୍ଗ ରୁ ନେଇ ଆସିଛୁ ହଁ ବସ୍ ଭିଡ଼ିକି ନେଇ ଆସିଲେ ତ ଆକ୍ଚୁଆଲିରେ ମୋର ଆଟାୟାରଟା ମୋଷ୍ଟଲି ଏମିତି ହିଁ ଥାଏ ତ ଲୋକମାନେ ପଚାରନ୍ତି ମୋତେ କି କାହିଁକି ଆପଣ ସବୁବେଳେ ସର୍ଟସ୍ରେ ଥାନ୍ତି ମୁଁ କହିଲି ଆମର ଯେଉଁ ଲୁଙ୍ଗିଟା ଫୋଲ୍ଡ କରିକି ପିନ୍ଧନ୍ତିନି ସେଇ ଷ୍ଟାଇଲ୍ଟାକୁ ଟିକେ ଡିଫରେଣ୍ଟ ୱେରେ ମୁଁ କରୁଛି ଆଉ ଦ୍ୱିତୀୟ କଥା ହେଉଛି ସମସ୍ତଙ୍କୁ ନମସ୍କାର ମୋର ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍ ଆଉ ଉଚ୍ଚାରଣରେ କିଛି ଭୁଲ ହେଲେ କ୍ଷମା କରିବେ ବହୁତ ସମୟରେ ଆପଣ କ୍ଷମା ମାଗି ନିଅନ୍ତି ବେଟର ହଁ ଏଇଟା ମାନେ ମୁଁ ଦେଖିଛି କ୍ରିଷ୍ଣା ବେଉରା ଯେତେବେଳେ ଟ୍ୱିଟ୍ କରନ୍ତି ଯଦି ବି କିଛି ମିଷ୍ଟେକ୍ସ ଆସିଥାଏ ତାହେଲେ ସାଙ୍ଗେ ସାଙ୍ଗେ ସେ କ୍ଷମା ମାଗିବା ପାଇଁ କେବେ ପଛଘୁଞ୍ଚା ଦିଅନ୍ତିନି ନାଇଁ ଆମ ଓଡ଼ିଶାର ଏଇଟା କଲଚର ଆମର ସଂସ୍କାର ସେଇଟା କି ବଡ଼ମାନେ ଯେଉଁ ଗୁରୁଜନମାନେ ଅଛନ୍ତି ବଡ଼ମାନେ ଅଛନ୍ତି ସେମାନଙ୍କ ପାଇଁ ଟିକେ ରେସ୍ପେକ୍ଟ ରହିବା ଉଚିତ ଯେଉଁଟାକି ନୂଆ ଜେନେରେସନ୍ରେ ପିଲାମାନେ ଭୁଲିଗଲେଣି ଟିକେ ଦୁଃଖ ହୁଏ ଦେଖିଲେ ବଟ୍ ଇଟ୍ ଇଜ୍ ଅଲୱେଜ୍ ବେଟର କି କ୍ଷମାଟା ଆଗୁଆ ମାଗିଦେଲେ ବେଟର ଏଇଟା କହନ୍ତି ନା ଗୋଟେ ଆଣ୍ଟିସିପେଟରୀ ବେଲ୍ ଯେମିତି ଥାଏ ସେଇ ଟାଇପ୍ର ଷ୍ଟାର୍ଟିଂରୁ ବେଲ୍ ମିଳିଗଲେ ଭଲ କୃଷ୍ଣ ଭାଇ ଏଇ ଯୋଉ କଥାଟି କହିଥିଲେ ଦେଖନ୍ତୁ ସଞ୍ଜୟ ଦତ୍ତ ଆପଣଙ୍କୁ ମୁଭି ଇଣ୍ଡଷ୍ଟ୍ରିରେ ଲଞ୍ଚ କଲେ ଆଜି ସଞ୍ଜୟ ଦତ୍ତଙ୍କର ସଞ୍ଜୁ ରିଲିଜ୍ ହେଉଛି ଗଡ୍ଫାଦର ଆପଣ ସଞ୍ଜୟ ଦତ୍ତ ଯଦି ସଞ୍ଜୟ ଦତ୍ତଙ୍କ ପାଖରେ ନ ପହଞ୍ଚିଥାନ୍ତେ ତାହେଲେ ପୁଣି ମୁମ୍ବାଇରୁ ଦୁବାଇ ବ୍ୟାକ୍ କରି କ୍ରିଷ୍ଣା ବେଉରା ଆର୍ଜେଇଂ କରିଥାନ୍ତେ ଯୋଉ ଆର୍ଜେ ଥିଲେ ଦୁବାଇରେ ସେଇ ଆର୍ଜେଇଂ କରିଥାନ୍ତେ ନା ଅନେକ କିଛି କରିବାର ଚିନ୍ତା କରିଥିଲେ ଭାଇ ଏଇଟା ମୁଁ କଳ୍ପନା କରିପାରିବିନି କି ଯଦି ଏଇଟା ନ ହେଇଥାନ୍ତା କ'ଣ ହେଇଥାନ୍ତା ବିକଜ୍ ଯେବେ ମୁଁ ଦୁବାଇରୁ ବମ୍ବେ ଗଲି ତ ସେଇ ଟାଇମ୍ରେ ମାନେ ଗୋଟେ ଅନ୍ଧକାର ଥିଲା କମ୍ପ୍ଲିଟଲି ବିକଜ୍ ଆଚ୍ଛା ଗୋଟେ କଥା କ'ଣ ହୁଏ କି ଲୋକମାନେ ବହୁତ ବଡ଼ ବଡ଼ ଡ୍ରିମ୍ସ ନେଇକି ଯାଆନ୍ତି ମାୟାନଗରୀ ବମ୍ବେକୁ ସେଥିପାଇଁ ମୁମ୍ବାଇକୁ ମାୟାନଗରୀ କୁହାଯାଏ ତ ମୋତେ ଲାଗିଥିଲା ମୁଁ ତ ବହୁତ ବଢ଼ିଆ ଗାଉଛି ଯିବି ଯେମିତି ଲୋକମାନେ ଛିଡ଼ା ହେଇଥିବେ ହାର ଧରିକି ଛିଡ଼ା ଆରେ ସାର୍ କାଁ ଥେ ଆପ୍ ଆଇଏ ଅର୍ ହମାରେ ସାଥ କ୍ୟୁନି ବିଲକୁଲ ଗାନା ମାନେ ରେଡ଼ି ଥିବ ବସ୍ ମାଇକ୍ରେ ଏମିତି କିଛି ହେଲାନି ଇନିସିଆଲି ଆଇ ହ୍ୟାଡ଼ ଟୁ ଷ୍ଟ୍ରଗଲ୍ ଅଲଟ୍ ଆଇ ହ୍ୟାଭ୍ ଟୁ ମିଟ୍ ପିପୁଲ୍ ବହୁତ ଲୋକଙ୍କୁ ଦେଖା କଲି ସିଡ଼ି ଶୁଣେଇଲି ମ୍ୟୁଜିକ୍ ଡାଇରେକ୍ଟର ମାନଙ୍କ ପାଖରେ ଟାଇମ୍ ସତର ନଥିଲା ସେମାନେ ବଡ଼ ବଡ଼ କଥା ରିଆଲିଟି ଶୋଜ୍ରେ ଖାଲି ବସି କହିଦିଅନ୍ତି କାମ ଦେବି ଇଏ ଦେବି ସିଏ ଦେବି ବହୁତ ଥର ମୁଁ ବି କହିଛି ବଟ୍ ମୁଁ ଯେଉଁମାନଙ୍କୁ କହିଛି ସେମାନଙ୍କୁ ପ୍ରୁଫ୍ କରିବି ଇନ୍ ଫ୍ୟୁଚର୍ କେ କାମ ଦେଉଛି କି ନ ଦେଉଛି ଓଡ଼ିଶାର କେତେଟା ଟ୍ୟାଲେଣ୍ଟ ଅଛନ୍ତି ଯେଉଁମାନଙ୍କ ସାଙ୍ଗରେ ମୁଁ ମାନେ ଏଇଟା ମୋର ଅନର୍ ହେବ ଟୁ ୱାର୍କ ନ୍ୟୁ ଜେନେରେସନ୍ରୁ ପିଲାମାନେ ଆସିଛନ୍ତି ତ ଡେଫିନେଟ୍ଲି ବଟ୍ ତାପରେ ମୁଁ କିଛି ଦିନ ପାଇଁ ଆମର ଲୀଲା ଘୋଷ ମ୍ୟାଡ଼ାମ୍ ଯଦି ନଥାନ୍ତେ ମୋତେ ବହୁତ ଅସୁବିଧା ଶି ଇଜ୍ ନୋ ମୋର୍ ଆଇ ମିନ୍ ଗଡ୍ ବ୍ଲେସ୍ ହର୍ ସୋଲ୍ ତାଙ୍କ ଲାଗି ଆମେ ଡବିଂରେ ବହୁତ କାମ ପାଇଲୁ ସୋ ବଡ଼ ବଡ଼ ହଲିଉଡ୍ ଫିଲ୍ମସ୍ ଆଉ ଆନିମେସନ୍ କ୍ୟାରେକ୍ଟର ଯେମିତି ପପାଇ ଯେମିତି ପପାଇ ଏଇ ଟାଇପ୍ର ସବୁ ଭଏସ୍ କରୁଥିଲୁ କ୍ୟାରିକେଚର୍ ଭଏସେସ୍ କାର୍ଟୁନ୍ ଲାଇକ୍ ଆପଣ ତ ସେମିତି ବି ମିମିକ୍ରି କରିବାରେ ବହୁତ ହି ମାହିର ହଁ ମୈଁ ବହୁତ ସାରି ମିମିକ୍ରି କର ଲେତା ହୁଁ ଆରେ ରାମ ଆରେ କେଫି ଭାଇ ଆପକେ ଶୋ ପେ ଆକେ ମୁଝେ ବଡା ସହି ଲଗା ତ ଏ ସବୁ ଜିନିଷ କରି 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 ଗୋଟେ ମାନେ ଇଟ୍ ୱାଜ୍ ଭେରି ଇଜି ଫର୍ ମି ଟୁ ରନ୍ ମିମିକ୍ରି ଡ୍ୟୁ ଟୁ ଆର୍ଜିଙ୍ଗ କରୁଥିଲେ ବୋଲି ହଁ ଆର୍ଜିଙ୍ଗ ଥିଲା ଏଇଟା ଗୋଟେ ଷ୍ଟାର୍ଟିଂ ରୁ ମୁଁ ଯେତେବେଳେ ସ୍କୁଲରେ ଥିଲି ସେବେଠୁ ଟିଚର ମାନଙ୍କୁ କପି କରିବା ସେମାନଙ୍କୁ ଆଉ ଗୋଟେ କ୍ଲାସ୍ ଭାଙ୍ଗୁଥିବ ଆରେ କୃଷ୍ଣ ଏଇଟା ଗୋଟେ କପି ତ ଆଇ ୱାଜ୍ ଅ ଭେରି ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଇନ୍ ମାଇ କ୍ଲାସ୍
एक तो हाइट रे बहुत सब छोट तेणु प्रेयर सामने छेड़ा कर कृष्ण भाई आउ गोटे कथा होची आपण पोस्ट ग्रेजुएशन डिपार्टमेंट ऑफ इंडियन थिएटर सिटी आपण पंजाब यूनिवर्सिटी अच्छा मु ग्रेजुएशन कंप्लीट करला परे मु भाबली कोन करिवा इकोनॉमिक्स रे मु भलो नै मैथमेटिक्स रे भलो नै साइंस रे भलो नै आर्ट रे ठीक ठाक अछि तो कौन करी वाई नॉट बापा एयरफोर्स रे थिले बट आई वाज सो ब्लेस्ड के मो बापा के मते माने बांधी नांदी कोन बांधी नांदी से पचरे हो जाए यू आर इन एयरफोर्स I am in Air Force, you have to go in Air Force and stuff like that. Kebe emti korleni, jabardasti korleni. Ma is like a typical Odia mother who wanted always ke IAS officer, doctor, engineer. ଏସବୁ କଣ ଗୀତ ଗାଇବା କଣ ନାଇଁ ବ୍ୟାଙ୍କର ତ ନାହିଁ ବ୍ୟାଙ୍କର ଇକୋନୋମିକ୍ସ ନଥିଲା ପରା ମ୍ୟାଥ୍ ଜିରୋ ହଁ ତ ବ୍ୟାଙ୍କର ତ ସିକୁ ଥିଙ୍କ କହିଲେ ଆଇଏଏସ୍ ହେଇପାରିବୁ ଯଦି କର ସେଥିରେ ପାଠ ପଢ ମୁଁ ପାଠ ମୋର ହେଲାନି ମୁଁ ସବୁ ଏଇ କାମ କରିବାକୁ ହିଁ ଜନ୍ମ ହେଇଛି ତ ମୁଁ କହିଲି ନାଇଁ ଠିକ୍ ଅଛି ଆମେ କରିବା ଏଇଆ କରିବା ବାପା କହିଲେ ଠିକ୍ ଅଛି ତୁ ଗୀତ ଗା ତୋର ଏଇଥିରେ ହବ ଆଣ୍ଡ ହି ୱାଜ୍ ରାଇଟ୍ ସମ୍ୱେ ମୁଁ ଫେସବୁକ୍ରେ ଗୋଟେ ଭିଡିଓ ଆପଣଙ୍କ ଦେଖୁଥିଲି ଆପଣ କୁଷ୍ପାଙ୍ଗୀକୁ ଯାଇଛନ୍ତି ଗାଁକୁ ଦେଖେଇଛନ୍ତି ଗାଁକୁ ଦର୍ଶକଙ୍କ ସାମ୍ନାରେ ଆପଣଙ୍କ ଫ୍ୟାନ ମାନଙ୍କ ସାମ୍ନାରେ ଦେଖେଇଛନ୍ତି ଆଣ୍ଡ ସେଠି ବି ଆପଣ ଗୋଟେ କଥା କହିଲେ ଆମେ ପାହାଡକୁ ଯାଉଥିଲୁ ଢାଳ ନେଇକି ବିଲକୁଲ ବିଲକୁଲ ଇସମେ ଶରମ କି କ୍ୟା ବାତ୍ ହୈ ୱି ହାଭ ବିନ୍ ଥ୍ରୁ ଦାଟ ଲାଇଫ ଆଣ୍ଡ ଆଇ ରେସ୍ପେକ୍ଟ ମାଇ ରୁଟ୍ସ ବହୁତ ଜରୁରୀ ଆମେ ଆମର ରୁଟ୍ସକୁ ନ ଭୁଲିବା ବିକଜ ଆମେ ଦୁନିଆରେ କେତେ ବି ଆଗେଇ ଗଲେ ଆମ ଏଇ ମାଟି ଆଜି ବି ମୋର ଯଦି ବାହାର କରିବେ ରକ୍ତ ତା ଦେହରୁ ତୋରାଣି ବାହାରିବ ବୁଝିଲେ ତ ସେଇଟା ହଉଛି ଆମ ଓଡିଶା ମାଟି ସେଇଟା ଆମର ରକ୍ତ ମାନେ ହାଟ୍ସ ଅଫ୍ କହିବା କି ଆଜି ବି ମୁମ୍ବାଇରେ ରହିକି ଏତେ ସକ୍ସେସ ପାଇକି ବି ନିଜର ରୁଟ୍କୁ ସେ ଭୁଲି ନାହାନ୍ତି ଆଉ ଆମେ ଏଇଠୁ ଟ୍ରେନ୍ରେ ବସିଗଲା ପରେ ଆମେ ଓଡ଼ିଆରେ ନାଇଁ ହିନ୍ଦୀରେ କଥା ହଉଛେ ନାଇଁ ଆମର ବି ମୋର ବହୁତ ଥର ମୁଁ ଦେଖିଛି ଆମର ବିଦେଶରେ ଆଇ ଟ୍ରାଭେଲ ଅଲ୍ ଓଭର୍ ଦ ୱାର୍ଲଡ ଆଇ ହାଭ୍ ସିନ୍ ମେଟ୍ ଲଟ୍ ଅଫ୍ ପିପଲ ଯେଉଁମାନେ ଓଡ଼ିଆ ମାନେ ଓଡ଼ିଆ ହେଇକରି ଚିହ୍ନା ଦିଅନ୍ତିନି କି ଆରେ ଆପଣ ଓଡ଼ିଆ ଆଉ କେତେ ଜଣ ମୋତେ କ୍ୱେଶ୍ଚିନ୍ ପଚାରନ୍ତି ଆପଣ ଓଡ଼ିଆ ଆପଣ ଚିହ୍ନା ଦିଅନ୍ତି କି ଆପଣ ଓଡ଼ିଆ ବୋଲି ମୁଁ କହିଲି ହଁ ତ ସେଥିରେ ଖରାପ କଥା କ'ଣ which I have seen in other people like Bengalis hele ki Punjabis hele they'll help the other Punjabi but am odia man ka bhitar kon gote achi doro ki kali se muthu agu palebo ki kon ei type ro gote insecurity thai pare ki kon but ebe mu Singapore jai thili Singapore odia association had called me for utkal divas it was a brilliant experience ମୋ ଜୀବନର ସବୁଠୁ ବେଷ୍ଟ ସମ୍ବିତ ଭାଇ ଅଛନ୍ତି ସେଠି ଆଉ ସେ ମାନେ ଦ ହୋଲ୍ ଆସୋସିଏସନ୍ ଦେ ହାଭ୍ ଟେକେନ୍ କେୟାର ସୋ ୱେଲ୍ ଆଣ୍ଡ ଯେତେ ବି ଆର୍ଟିଷ୍ଟ ଯାଇଥିଲେ ମୁଁ ଥିଲି ଅନୁ ଚୌଧୁରୀ ଥିଲେ ଆଇ ମିନ୍ ୱି ୱାର୍ ସୋ ୱେଲ୍ ୟୁ ନୋ ପ୍ୟାମ୍ପର୍ଡ ମାନେ ଗୋଟେ ଲାଗିଲା କି ହଁ ୟାର ମୁଁ ମୋ ଦେଶକୁ ଆସିଲି ମୁଁ ଇଏକୁ ଆସିଲି ୱେର୍ ଏଜ୍ ଓସା ଇନ୍ ଆମେରିକା ଇଜ୍ ଅ ଭେରି ବିଗ୍ ଆସୋସିଏସନ୍ ବଟ୍ ତାଙ୍କ ଭିତରେ ସେଇ ଜିନିଷଟା ମୁଁ ସେଇ ଅପ୍ନାପଣଟା ଯେଉଁ ପାଇଲିନି ସେଇଟା ମୁଁ ଦୁଃଖରେ କହୁଛି ମେ ବି କିଛି ରିଜନ୍ସ ହେଇପାରିଥାଏ ବଟ୍ ସେଇ ଜିନିଷଟା ମୁଁ ଏପର୍ଯ୍ୟନ୍ତ ପାଇନି ବଟ୍ ସିଙ୍ଗାପୁର ୱାଜ୍ ଅସମ୍ ତ ଯେମିତି କହିଲେ କି ବାପାଙ୍କର କେବେ ବି ଫୋର୍ସ ନଥିଲା କି ଏୟାର ଫୋର୍ସ କୁ ଯିବା ପାଇଁ ୱାଇ ସିଙ୍ଗିଙ୍ଗ ଯେହେତୁ ପିଲାବେଳୁ ଭଲ ଗାଉଥିଲି ବିକଜ୍ ମୁଁ ଫୋର୍ସ ରେ ଗାଏ ମେରେ ରଶ୍କେ କମର ତୁନେ ପହଲି ନଜର ଜବ ନଜର ସେ ମିଲାଇ ମଜା ଆ ଗୟା ଫୋର୍ସ ରେ ଗାଇଲେ ବାପା ଫୋର୍ସ କରିବେନି କେୟାର ଫୋର୍ସ ରେ ଓକେ ଜ୍ଞାନରଞ୍ଜନ ଅଛନ୍ତି ଆଳିରୁ ଗୁଡ୍ ମର୍ଣ୍ଣିଂ ହ୍ୟାଲୋ ନମସ୍କାର ଭାଇ କୁହ ଗୁଡ୍ ମର୍ଣ୍ଣିଂ ସାର୍ ଗୁଡ୍ ମର୍ଣ୍ଣିଂ ଗୁଡ୍ ମର୍ଣ୍ଣିଂ ଗୁଡ୍ ମର୍ଣ୍ଣିଂ ଆଗକୁ ଆପଣ କି ଚଳଚ୍ଚିତ୍ର ଆସୁଛି ଓଡ଼ିଆ ଚଳଚ୍ଚିତ୍ର ହିନ୍ଦୀ କଣ କହିଲେ ଆଗକୁ କି ଚଳଚ୍ଚିତ୍ର ଆସୁଛି ଓଡ଼ିଆ ଏବଂ ହିନ୍ଦୀ ଚଳଚ୍ଚିତ୍ରର ନାଁ କହିବା ଆଜିକାଲି ଟିକେ କଷ୍ଟକର କାମ ବିକଜ ଆଇ ଥିଙ୍କ ଏହା ବର୍ତ୍ତମାନ ଆସୁଛି ହଁ ଆସୁଛି ବହୁତ ଏମିତି ବହୁତ ଗୀତ ଆସୁଛି ରେକର୍ଡ ଆମେ ଏଭ୍ରି ମନ୍ଥ ତ ରେକର୍ଡ କରୁଛୁ ଗୀତ ପ୍ରୋବ୍ଲେମଟା କ'ଣ କି ଆଜିକାଲି ସେ ପାକିସ୍ତାନ ହେଲା ବାଂଲାଦେଶ ହେଲା କୁଆଡ଼ୁ କିଏ ଆସିକିରି ଆମର ଗୀତ ଗାଇ ଯାଉଛନ୍ତି ତେଣୁ ଜଣାପଡ଼ୁନି କି ଆମ ଭଏସ୍ରେ ରିଲିଜ୍ ହେବ କି ନାହିଁ ତେଣୁ ରିଲିଜ୍ ଏପର୍ଯ୍ୟନ୍ତ ନ ହେଇଛି କେଉଁ ଫିଲ୍ମର ନାଁଟା କହିଦେବାଟା ଠିକ୍ ନୁହଁ କାହିଁକିନା ଆଉ କାହା ଭଏସ୍ରେ ସେ ଗୀତଟା ଆସିବ ସେଇଟା ଖରାପ ଲାଗିବ ବଟ୍ ଜଗନ୍ନାଥଙ୍କ ଦୟାରୁ ସାଇବାବାଙ୍କ ଦୟାରୁ ବହୁତ ଗୀତ ଗାଉଛି ଆଉ ବହୁତ ଗୀତ ଗାଇଛି କମିଙ୍ଗ ଟାଇମ୍ରେ ଆପଣମାନେ ବହୁତ ଭଲ ଭଲ ଗୀତ ଶୁଣିବାକୁ ପାଇବେ ସଞ୍ଜୀବ ଅଛନ୍ତି ଗୁଡ୍ ମର୍ଣ୍ଣିଂ ହ୍ୟାଲୋ ଯେମିତି କହିଲେ ବହୁତ ଗୀତ ଗାଇଛନ୍ତି ଆପଣ ଭଗବାନଙ୍କ ଦୟାରୁ ବହୁତ ଗୀତ ଗାଇଛନ୍ତି କିନ୍ତୁ ଯେମିତି ସୁଖବିନ୍ଦର ହେଲା ସୁଫିଆନା କାଣ୍ଡେ କୈଲାଶ ଖେର ହେଲେ ସେମିତି କୃଷ୍ଣ ଭାଇର କୋଉଠି ଗୋଟେ ଆଜି ବି ମାନେ ଲୋକଙ୍କୁ ପରିଚୟ ଦେବାକୁ ପଡୁଛି ମୁଁ ଓଡ଼ିଆ ମୁଁ ଏତିକିଟା ଗୀତ ଗାଇଛି ସେଟା ବେଳେ ବେଳେ ଖରାପ ଲାଗେ ଅନଫର୍ଚୁନେଟଲି ମୁଁ ଗୋଟେ ଆମ ଷ୍ଟେଟରେ ମୋର ଫ୍ୟାନ ସେଇଠି ଲାଗୁଛି କି ମୁଁ ଓଡ଼ିଆ ବୋଲି ବୋଧେ ମତେ
ଓଡ଼ିଆ ବୋଲି ନୁହଁ, ଓଡ଼ିଆ ତ ବହୁତ ଗର୍ବର କଥା କି ଓଡ଼ିଆ ମୁଁ, ବଟ୍ ଦ ଥିଙ୍ଗ୍ ଇଜ୍ ଆମ ଓଡ଼ିଶାରେ ଆମ ନିଜ ଲୋକଙ୍କର ଯୋଉ ଦେଖନ୍ତୁ ଆଉ କୋଉ ଷ୍ଟେଟ୍ରୁ ହେଇଥିଲେ, ଧରନ୍ତୁ ପଞ୍ଜାବରେ ହେଇଥାନ୍ତି, କୋଉଠି ହେଇଥାନ୍ତି, ଲୋକମାନେ ଟ୍ୱିଟ୍ କରିକରି କି ସେୟାର କରିକରି, ଏଠି ଆମର କ'ଣ ମାନେ ଅନଫର୍ଚୁନେଟଲି କଣ୍ଟ୍ରୋଭର୍ସି କରିଲେ ତାକୁ ବେଶୀ ଇଏ ଦେଉଛନ୍ତି, ପଛେ ଆସିକିରି ଆପଣଙ୍କୁ ବୁରା ଭଲା କହିବେ, ବଟ୍ ଭଲ କରିଲେ ତାରିଫ କରିବାଟା ବହୁତ କମ୍ ଅଛି। ତେଣୁ ପ୍ରୋବ୍ଲେମ୍ କ'ଣ ହେଉଛି କି ଆପ୍ରିସିଏସନ୍ ନହେଲେ ଆମ ଆର୍ଟିଷ୍ଟ ମାନେ ସବୁ ହଜି ଯାଉଛନ୍ତି, ଦାଟ ଇଜ୍ ଦି ଓନ୍ଲି ରିଜନ୍। ବଟ୍ ଆଇ ଡୋଣ୍ଟ କମ୍ପ୍ଲେନ୍, ଯାହାର ଯେମିତି କାହାକୁ ଜବରଦସ୍ତି କହିପାରିବେନି କି ମତେ ଲାଇକ୍ କରିବା ଷ୍ଟାର୍ଟ କର, ବିକଜ୍ ଯେଉଁମାନେ ଲାଇକ୍ କରୁଛନ୍ତି ଆଇ ହାଭ୍ ଭେରି ଭେରି ଜେନୁଇନ୍ ଫ୍ୟାନ୍ସ ଅଲ୍ସୋ ଇନ୍ ଓଡ଼ିଶା, ତ ମୁଁ ଏଇଟା କହିପାରିବିନି ଅଲ୍ ଓଭର୍ ଦ ୱାର୍ଲଡ ମୋର ଫ୍ୟାନ୍ସ ମାନେ ଅଛନ୍ତି, ବଟ୍ ଓଡ଼ିଆ ଫ୍ୟାନ୍ସ ବି ବହୁତ ମାନେ ମୁଁ ଜାଣିଛି ଏମିତିଆ କଟର ଫ୍ୟାନ୍ସ ଅଛନ୍ତି ମୋର ଯିଏକି ମୋ ବିଷୟରେ କିଛି ଖରାପ ବି ଶୁଣିପାରନ୍ତିନି, ତ ଆଇ ଏମ୍ ଭେରି ଲକି ଆଣ୍ଡ ଆଇ ଫିଲ୍ ବ୍ଲେସ୍ ଆଣ୍ଡ ଧୀରେ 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 ଫ୍ୟାନ୍ ଫଲୋଇଂ ଗୋଟେ ଜିନିଷ, ମୁଁ ଗୋଟେ ମିଡ଼ିଆ ସାହି ଲୋକ, ମୋତେ ଆପଣ ଦେଖିନଥିବେ କେବେ ମିଡ଼ିଆରେ ଯାଇକି ଜବରଦସ୍ତି ମାଇକ୍ ଆଗରେ ଛିଡ଼ା ହେଇଯିବା, କ୍ୟାମେରା ଆଗରେ ଛିଡ଼ା ହେଇଯିବା, ବଟ୍ ଆଇ ଓପନ୍ ଅପ୍ ୱେନ୍ ସମ୍ବଡ଼ି ଇଜ୍ କଲ୍ଡ ମି, ଲାଇକ୍ ଆପଣ ଆଜି ଜାଣିଲେ ମୋର କେତେଟା ଜିନିଷ, ଆପଣଙ୍କର ମୋର ଭିତରେ ଇଣ୍ଟରାକ୍ସନ୍ ନହେଲା ପର୍ଯ୍ୟନ୍ତ ଆପଣ ଜାଣିନଥିବେ କି କି ପ୍ରକାର ଲୋକ କି କ'ଣ। ଆଇ ଆମ୍ ଏ ଭେରି ହାପି ଗୋ ଲକି କାଇଣ୍ଡ ଅଫ୍ ଅ ଗାଏ। କ୍ରିଷ୍ଣା ଭାଇ ଆଉ ଗୋଟେ ଜିନିଷ, ମାନେ ଏଇ ଯୋଉ କଣ୍ଟ୍ରୋଭର୍ସିକୁ ଆପଣ ଭଲ ପାଆନ୍ତିନି ବା ଚାହାନ୍ତିନି? ନାଇଁ ଏମିତି ନାହିଁ କି ଭଲ ପାଏନି କଣ୍ଟ୍ରୋଭର୍ସି, ଅବଭିୟସ୍ଲି କିଛିଟା ଏଇ ମାନେ ଲାଷ୍ଟ କିଛି ଟାଇମ୍ରେ କଣ୍ଟ୍ରୋଭର୍ସିସ୍ ଗୁଡ଼ା ଦେଖିକି ମତେ ଲାଗୁଛି ମତେ ବି ଗୋଟେ ଦୁଇଟା କରିବା କଥା, କାହିଁକି ନା ଆପଣ ତ ଏତେ ସୁନ୍ଦର ଆହିନୀଳଶୈଳ ଗାଇଦେଲେ କଣ୍ଟ୍ରୋଭର୍ସିକୁ ଯିବେ କାହିଁକି? ନାଇଁ ନାଇଁ କଥା ସେଇଟା ନୁହଁ, କଥା ହଉଛି ଆହିନୀଳଶୈଳ ମୁଁ 2016ରେ ଗାଇଲି, ବୁଝିଲେ, ତାର ଏପର୍ଯ୍ୟନ୍ତ 139,000 ଲୋକ ଦେଖିଛନ୍ତି ୟୁଟ୍ୟୁବରେ। ଆମ ଓଡ଼ିଆ ମାନଙ୍କର ଟିକେ ବି ଲାଗିଲାନି କି ଏଟାକୁ ପ୍ରମୋଟ କରାଯାଉ, ବଟ୍ ସୋନା ଟିକେ ଭୁଲ ଭାଲ ଗାଇଦେଲେ ସେଟାକୁ ମାନେ ଦି ଦିନ ଭିତରେ ସେମାନେ 1.5 ଲକ୍ଷ ଲୋକ ତାକୁ ଦେଖିପାରିଲେ, ତ ତେଣୁ ୟୁ କ୍ୟାନ୍ ଭେରି ୱେଲ୍ ଇମାଜିନ୍ ପିପୁଲ ୱାଣ୍ଟ କଣ୍ଟ୍ରୋଭର୍ସି, ଲୋକମାନଙ୍କୁ ଦରକାର କ'ଣ ଇଏ ମାନେ ମସଲା, ହଁ ଟିଆର୍ପି, ମାନେ ଆପଣମାନେ ବି ତ ବୁଝୁଥିବେ ଟିଆର୍ପି ୱାର୍ଡଟା କହିଲା ମାନେ ଆପଣ ଜାଣିବେ କି ଲୋକମାନେ ଫୁଟେଜ୍ ବେଶୀ ଦେଉଛନ୍ତି ଏସବୁ ଜିନିଷକୁ। ଆଜିକାଲି ଦେଖିବେ ଇଣ୍ଟରନେଟ୍ରେ ଯେତେ ଉତ୍ପଟାଙ୍ଗ ଗାଉଥିବ ଗୋଟେ ଲୋକଟା, ତାର ଭିଡ଼ିଓରେ ମିଲିୟନ୍ସ ଲାଇକ୍ ଥିବ, ଆଉ ଗୋଟେ ଭଲ ଜିନିଷର ଯଦି ଥିବ ଗୋଟେ ସୋଲଜର ବିଷୟରେ କି କିଛି ବିଷୟରେ ତାର ଜମା ଲାଇକ୍ ନଥିବ କି ସେୟାର ନଥିବ, ତ ଆଜିକାଲି ଲୋକଙ୍କର ଥିଙ୍କିଂ ସେୟା ହେଇଗଲା। ଆପଣଙ୍କୁ ମଧ୍ୟ ସୋନା ବି କିଛି ଟ୍ୱିଟ୍ କଲେ ଆଣ୍ଡ ସେ କହିଲେ, ସେ ବି କିଛି କହିଲେ, ନାଇଁ ସୋନା ଆଇ ସପୋର୍ଟ ହର୍ ଆଜ୍ ଆନ୍ ଆର୍ଟିଷ୍ଟ, ସି ଇଜ୍ ଆନ୍ ଇଣ୍ଟେଲିଜେଣ୍ଟ ଆର୍ଟିଷ୍ଟ ଆଣ୍ଡ ଆଇ ଲଭ୍ ଦ ୱେ ଶି ସାଙ୍ଗ ଆହିନୀଳଶୈଳ, ଆଣ୍ଡ ବଟ୍ ଦି ଓନ୍ଲି ପ୍ରୋବ୍ଲେମ୍ ୱାଜ୍ ତାଙ୍କ ଉଚ୍ଚାରଣ ଭୁଲ ଥିଲା, ଯୋଉଟାକି ତାଙ୍କୁ ମାନିବା କଥା, ସେଟାକୁ ରେକ୍ଟିଫାଇ କରିବା କଥା ନେକ୍ସଟ ଟାଇମ୍, ବିକଜ୍ ସେ ଲାଇଭ୍ ଗାଇଥିଲେ ହେଇ, ବଟ୍ ତାଙ୍କର ଗୋଟେ ଦୁଇଟା ଟ୍ୱିଟ୍ରେ ସେ ଲେଖିଥିଲେ କି ଯେଉଁମାନଙ୍କ ସାଙ୍ଗରେ ମତେ କମ୍ପେୟାର କରାଯାଉଛି ସେମାନେ ସବୁ ଷ୍ଟୁଡିଓରେ ଗାଇଛନ୍ତି, ତ ମୁଁ ଷ୍ଟୁଡିଓରେ ଗାଇଲେ ବି ଏପର୍ଯ୍ୟନ୍ତ ଆପଣ ଯେତିକି ଓଡ଼ିଆ ଶୁଣିଲେଣି ଟିଭି ମାଧ୍ୟମରେ ମୋର ଲିସନର୍ସ ମାନଙ୍କୁ ମାନେ ଭିୟର୍ସ ମାନଙ୍କୁ କହିବାକୁ ଚାହିଁବି କି ମୁଁ ଷ୍ଟୁଡିଓରେ ବି ଯେବେ ଆହିନୀଳଶୈଳ ଗାଇଥିଲି ସେଥିରେ ଭୁଲ କରିନଥିଲି, ବୁଝିଲେ, ଆଣ୍ଡ କରିଥିଲେ ଯଦି ମୋର ଭୁଲ ହେଇଥାନ୍ତା ବି ମୁଁ କ୍ଷମା ମାଗିଥାନ୍ତି। ଯେତିକି ଜରୁରତ ଏବେ ମୁଁ କରିପାରିବି, ବଟ୍ କେବେ ଇଏ କରିନି, ବିକଜ୍ ମୁଁ କନ୍ସେଣ୍ଟ୍ରେଟ୍ ଏବେ ସିଙ୍ଗିଂରେ ହିଁ କରୁଛି, ସିଙ୍ଗିଂ ଆଣ୍ଡ କମ୍ପୋଜିଂ ଇଜ୍ ମାଇ ମେନ୍, ସେଇଟା ମେନ୍ ଜିନିଷ ଯୋଉଟା କରିବାକୁ ଚାହୁଁଛି ମୁଁ, ଆଉ ସେଇଟାରେ ବହୁତ ମାନେ କରିକିରି କାମ ଯେତେବେଳେ ମାନେ ଥକି ଯିବି ଲାଗିବ କି ହଁ ନାଓ ଆଇ ସୁଡ୍ ୟୁ ନୋ ଡୁ ଅ ଲିଟିଲ୍ ବିଟ୍ ଅଫ୍, ବଟ୍ ଆଇ ୱୁଡ୍ ଲଭ୍ ଟୁ ଡୁ କମେଡ଼ି, ଆଇ ଆମ୍ ଏ ଭେରି କମିକ୍ କ୍ୟାରେକ୍ଟର, ମୁଁ ରିଅଲ ଲାଇଫ୍ରେ ବହୁତ କମିକ୍, ଲୋକମାନଙ୍କର ମିମିକ୍ରି କରିବା, ଇଏ କରିବା, ସେ କରିବା, କମେଡି କରିବା, ଏସବୁ ମୋର ବେସିକ୍। କମେଡି ଶୋରେ ଜଜ୍ ହେବା ପାଇଁ କହିଲେ ତାହେଲେ ଯିବୁ? ଓଡ଼ିଶାରେ ତ ଡାକୁନାହାନ୍ତି, ଓଡ଼ିଶାରେ ଅଲରେଡି ବହୁତ କମେଡିଆନ୍ ଅଛନ୍ତି, ତ ବଟ୍ ଆଇ ଥିଙ୍କ୍ ଫର୍ ସିଙ୍ଗିଂ ଶୋଜ୍ ଆଇ ହାଭ୍ ଡନ୍ କପଲ୍ ଅଫ୍ ଶୋଜ୍ ଫର୍ ସମ୍ ଟେଲିଭିଜନ୍, ଆଣ୍ଡ ଡେଫିନେଟଲି କମେଡ଼ିରେ ଡାକିଲେ ବି ଯିବି, ବିକଜ୍ ଆଇ ହାଭ୍ ଦାଟ ସେ କ୍ୱାଲିଟିଟା ଅଛି ଆଉ ବେଟର। ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି କ୍ରିଷ୍ଣା ବେହୁରା, କିନ୍ତୁ ଓଡ଼ିଶା ପାଇଁ ମୁଁ କିଛି କରିନି, ଓଡ଼ିଶା ମୋ ପାଇଁ ବହୁତ କରିଛି, ମୁଁ ଓଡ଼ିଶା ପାଇଁ ବହୁତ କରିବାକୁ ଚାହୁଁଛି, ବଟ୍ ଓଡ଼ିଶାରେ ଅନଫର୍ଚୁନେଟଲି ଏବେ କ'ଣ ହେଲାଣି କି ଆଉ ମୋତେ ଡାକୁନାହାନ୍ତି ଗୀତ ଗାଇବା ପାଇଁ, ତ ମୋଷ୍ଟଲି ମୁଁ କୁଆଡ଼େ ଗଲେ ମୋତେ କ୍ୱେଶ୍ଚନ୍ ପଚାରନ୍ତି କ୍ରିଷ୍ଣା ଭାଇ ଆପଣ ଓଡ଼ିଶା ପାଇଁ ଗାଇବା କାହିଁ ଛାଡ଼ିଦେଲେ, ମୁଁ କହିଲି ମୁଁ ଛାଡ଼ିନି ଭାଇ, ସେମାନେ ମୋତେ ଛାଡ଼ିଦେଲେଣି, ବଟ୍ ଏଥିରେ ମୁଁ ଗୋଟେ ପଜିଟିଭ୍ ଜିନିଷ ଦେଖେ, ପଚାରନ୍ତୁ କ'ଣ ପଜିଟିଭ୍ ଏଇଆ କି ଆମ ଏଠୁ ଏତେ ଭଲ ଭଲ ସିଙ୍ଗର ଆର୍ଟିଷ୍ଟ ମାନେ ବର୍ତ୍ତମାନ ଆସିଲେଣି କି ଏବେ ବାହାରୁ ଲୋକଙ୍କୁ ଡାକିବାକୁ ଜରୁରତ ପଡ଼ୁନି, ଦେର୍ ଇଜ୍ ନୋ ନିଡ୍ ଟୁ କଲ୍ ସିଙ୍ଗର୍ସ ଫ୍ରମ୍ ଆଉଟସାଇଡ୍, ତ ଆଇ ଆମ୍ ଅଲ୍ସୋ ଆନ୍ ଆଉଟସାଇଡର୍ ସିଙ୍ଗର୍, ଦେଖିବାକୁ ଗଲେ ମୋତେ ବଲିଉଡ଼ରେ ଗାଇଲା ପରେ ହିଁ ଓଡ଼ିଶାରେ 1999ରେ
ମୋର ଗୋଟେ ଆଲବମ୍ ହିଟ୍ ହେଇଥିଲା ସନ୍ ମ୍ୟୁଜିକ୍ର ଆସିଥିଲା ସେ ଗୀତଟା ଆଉ କାଲି ଆଜି ମଙ୍ଗନ କାଲି ତୋର ବାହାଘର ସେଇ ଟାଇମ୍ରେ ଯେତେ ଲୋକ ବାହିଛନ୍ତି ତାଙ୍କର ଛୁଆମାନେ ଆଜି ସେଇ ଟାଇମ୍ରେ ବାଜୁଥିଲା ଏବେ ଯାହା ଯାହାଙ୍କର ବାହାଘର ହେଇଗଲାଣି ତାଙ୍କ ଛୁଆମାନେ ବାହା ହେବେଣି ବର୍ତ୍ତମାନ ନାଇଁ ଏମିତିଆ ଟାଇମ୍ ଆସିଗଲାଣି ସୋ ଆଇ ଏମ୍ ଏ ଭେଟରାନ୍ ସିଙ୍ଗର କହିବାକୁ ଗଲେ ଦେଖନ୍ତୁ ଇନିସିଆଲି କଣ ଥିଲା କ୍ରିଷ୍ଣା ବମ୍ବେ ବାଲା ଲେଖୁଥିଲେ କ୍ରିଷ୍ଣା ମୁମ୍ବାଇ କ୍ରିଷ୍ଣା ମୁମ୍ବାଇ ମୁଁ କହିଲି ଭାଇ ବେଉରା ପକାଅ ଲୋକ ଜାଣନ୍ତୁ ଓଡ଼ିଶାର ଲୋକ ତ ଅଧା ତ ମୋର ଲାଇଫ ସେଇଥିରେ ଚାଲିଗଲା ଲୋକଙ୍କୁ କହିବାରେ କି ଭାଇ ମୁଁ ଓଡ଼ିଆ ଭାଇ ମୁଁ ଓଡ଼ିଆ ଆମେ ଓଡ଼ିଆ ଯେ ଆପଣ ଯେ ସିଙ୍ଗିଂ ଲାଇନ ଯେମିତି ଏଷ୍ଟାବ୍ଲିସ ହେଇଛନ୍ତି ତ ମୁଁ ଚାହୁଁଛି ଆପଣ ନ୍ୟୁ କମର ଯୋଉମାନେ ଆସୁଛନ୍ତି ଏ ଲାଇନକୁ ଆପଣ କଣ ଟିପ୍ସ ଦେବେ ସେମାନଙ୍କ ପାଇଁ ନ୍ୟୁ କମର୍ସ ମାନଙ୍କୁ ଟିପ୍ସ ଦେବି କି ଆଜିକାଲି ଅପରଚ୍ୟୁନିଟିଜ ବହୁତ ବଢ଼ିଗଲାଣି ଆମେ ଏତେ ଭାଗ୍ୟବାନ ନଥିଲୁ ଆମ ଟାଇମ୍ରେ ନା ୟୁଟ୍ୟୁବ୍ ଥିଲା ନା ଏତେ ସିଙ୍ଗିଂ ରିଆଲିଟି ଶୋଜ୍ ହଉଥିଲା ନା ଟେଲିଭିଜନ ଏତେ ପ୍ରକାର ଶୋଜ୍ ମାନେ ଅପରଚ୍ୟୁନିଟିଜ ଥିଲା ନାଉ ଦେର୍ ଆର୍ ଲଟ୍ ଅଫ୍ ପ୍ଲାଟଫର୍ମସ୍ ସୋ କେବେ ଡିସହାର୍ଟେନ୍ ହେବେନି ଏଠି ନହେଲେ ସେଠି ହବ ସେଠି ନହେଲେ ସେଠି ହବ ସେଠି ନହେଲେ ସେଠି ହବ ଆଣ୍ଡ ଦେର୍ ଇଜ୍ ଲଟ୍ ଅଫ୍ ଅପରଚ୍ୟୁନିଟିଜ ଆଉ କିଛି ନହେଲେ ବି ୟୁଟ୍ୟୁବ୍ ଇଜ୍ ୱାନ୍ ଓପନ୍ ପ୍ଲାଟଫର୍ମ ଫର୍ ଏନି ୱାନ୍ ନିଜର ଗୀତ କରି ନିଜର ଆଜିକାଲି ଆପଣ ଦେଖିଥିବେ କେତେ ଜଣ ୟୁଟ୍ୟୁବ୍ରୁ ହିଁ ଗାଇକରି ଷ୍ଟାର୍ ହେଲେଣି ବାସ୍ ଗୋଟେ ଜିନିଷ ଖାଲି ଏତିକି ରିକ୍ୱେଷ୍ଟ କରିବାକୁ ଚାହିଁବି କି ଲିଟିଲ୍ ପପୁଲାରିଟି ପାଇକରି ନିଜକୁ ବହୁତ ବଡ଼ ଗୋଟେ ଭାବିଦେବା ଦରକାର ନାହିଁ ସେଇ ଜିନିଷଟା ପ୍ରାଇଡ଼ଟା ନ ଆଣନ୍ତୁ କିପ୍ ୱାର୍କିଂ ବିକଜ୍ ଲତାଜୀ ଆଜି ବି ଶିଖୁଛନ୍ତି ମ୍ୟୁଜିକ୍ ଆଉ ମ୍ୟୁଜିକ୍ଟା ଗୋଟେ ମାନେ ଗୋଟେ ସାଗର ଭଳିଆ ଇଟ୍ସ ଲାଇକ୍ ଯେତେ ଶିଖିବେ ସେତେ କମ୍ ଆଣ୍ଡ ପୁରୀ ଜିନ୍ଦଗି ଆଦମୀ ଶିଖିଥାଏ ନରେଶ ଜଳନ୍ଧରରୁ ଅଛନ୍ତି ଗୁଡ୍ ମର୍ଣ୍ଣିଂ ଓକେ କଲ୍ କଟିଯାଇଛି କୃଷ୍ଣ ଭାଇ 22ଟା ଲାଙ୍ଗୁଏଜ୍ 27ଟା ଏବେ ତ 27 ହେଇଗଲା ଆରେ ବାପ ରେ ସୋ ଏ ଚସ୍କା କେବେ ଲାଗିଲା ଚସ୍କା ଲାଗିନି ବାପା ଯେମିତି କହିଲେ ଏୟାରଫୋର୍ସରେ ଥିଲେ ତ ବିଭିନ୍ନ ଜାଗାରେ ତାଙ୍କ ଟ୍ରାନ୍ସଫର୍ ଥିଲା ତ ଯୋଉଠି ଯୋଉଠି ଟ୍ରାନ୍ସଫର୍ ଥିଲା ସେଠିର ଭାଷା ବାକି ମୋ ଦେହରେ ଭଗବାନଙ୍କର ଜଗନ୍ନାଥଙ୍କର ଦୟାରୁ ଗୋଟେ ମାନେ ଇଚ୍ଛା ଥିଲା ମୋର ଗୋଟେ ଆକ୍ସେଣ୍ଟଟା ଧରିବାରେ ବହୁତ ୟୁ ନୋ ଗୋଟେ ଗଟ୍ ଦ୍ୟାଟ୍ ଟ୍ୟାଲେଣ୍ଟ ସୋ କୌଣସି ବି ଭାଷା କହିଲେ ତାର ଆକ୍ସେଣ୍ଟ ମୈଁ ଯେ ପଞ୍ଜାବୀ ଚ ତୁହାଡେ ନାଲ ଗଲ କରାଙ୍ଗା ତ ଯେଟା ପଞ୍ଜାବୀ ବନ୍ଦା ଓ ସୋଚେଗା କି ହେ ପଞ୍ଜାବୀ ବନ୍ଦା ତେ ପଞ୍ଜାବୀ ଚ ଗଲ କରିବା ଆମେ ଯଦି ଆପଣା ସାଥେ ଏଖନ ବାଂଲା କଥା ବୋଲବୋ ଆପଣଙ୍କ ଲାଗବେ ବାଙ୍ଗାଲି କୋନ ବାଙ୍ଗାଲି ଏସେ ସେ ତାକେ ବାଂଲା ଥେକେ କଥା ବୋଲଛେ ତୋ ଦିସ ଇଜ ହାଉ ୟୁ ହାଭ ଟୁ ମାନେ ୱିଥ ଦ ପ୍ରୋନାଉନ୍ସିଏସନ ଇଟ୍ ଇଜ ଭେରି ଭେରି ଇମ୍ପୋର୍ଟାଣ୍ଟ ବାକି ଆମେ ସବୁ ଲାଙ୍ଗୁଏଜ ତ କହିବା ଗାଇବାଟା ମାନେ ପସିବଲ ନୁହଁ ଆମେ ସାଙ୍ଗରେ ଲାଙ୍ଗୁଏଜ କୋଅର୍ଡିନେଟର ମାନେ ଥାନ୍ତି ଯେଉଁମାନେ କୁହନ୍ତି ଶିଖାନ୍ତି କି ତ ଉଚ୍ଚାରଣଟା କେମିତି ହବ ୱାର୍ଡ଼ର ତ ଦେର୍ ଲଡ୍ ଅଫ୍ ଯେମିତି ତାମିଲରେ କାଦଲ ଆଉ ପେରିଙ୍ଗଲ ଗଳ ଗୋଟେ ଳ ଅଛି ତ ଆମର ଳ ଅଛି ମରାଠୀରେ ବି ଳ ଅଛି ଣ ଅଛି ଣ ମରାଠୀରେ ବି ଅଛି ତ ସେଇ ଟାଇପ୍ର ସବୁ ଜିନିଷ ଗୁଡ଼ା ଜାଣିଲା କ'ଣ ଆମ ଓଡ଼ିଆ ହବାର ଗୋଟେ ବହୁତ ଫାଇଦା ହେଲା କାହିଁକିନା ଅନ୍ୟ ଅନ୍ୟ ଭାଷାରେ ବି ଳଟା ରଳଟା ହିଁ ଅସୁବିଧା କରନ୍ତି ବାକି ସିଙ୍ଗର ମାନେ ସେଇଟା କରିବାଟା ଅସୁବିଧା କାମ ତେଣୁ ସେଇଟା ଗୋଟେ ଆନାଦର ବ୍ଲେସିଂ ମାନେ ଓଡ଼ିଶାରୁ ମୁଁ ଅଛି ବୋଲି ସେ ଜିନିଷ କରିପାରେ କୃଷ୍ଣ ଇଏ ଫଟୋଗ୍ରାଫିର ସଉକ ପରେ ହେଲା ଫ୍ରମ୍ 2007 ମୁଁ ଗୋଟେ ଟେକ୍ନୋ ଫ୍ରିକ୍ ଲୋକ ତ ଟେକ୍ନୋଲୋଜି ହେଲା ଗ୍ୟାଜେଟ୍ସ ହେଲା ଏସବୁ ଜିନିଷ ପାଇଁ ମୋର ବହୁତ ଇଣ୍ଟରେଷ୍ଟ ଥାଏ ତ ଧୀରେ ଧୀରେ ମାନେ ପଇସା ଯେମିତି ଆସିଲା କାମ କରିକି ତ ଷ୍ଟାର୍ଟେଡ୍ ବାଇଂ କ୍ୟାମେରା ଲେନ୍ସ ଏଣ୍ଡ ଅଲ୍ ଏବେ ବି ଆପଣ ମୋର ସ୍ଲାଇଡ଼୍ରେ ଦେଖୁଛନ୍ତି ଲୋକମାନେ ଫଟୋଗ୍ରାଫି ଦିସ୍ ଇଜ୍ ଓଡ଼ିଶା ଇନ୍ ଅ ଭେରି ଡିଫରେଣ୍ଟ ୱେ ଯେଉଁଟାକି ବହୁତ କମ୍ ଲୋକ ଏଇ ଟାଇପ୍ରେ ଦେଖିଥିବେ ଆମର ଓଡ଼ିଶାକୁ ତ ମୁଁ ଚାହୁଁଛି ସବୁବେଳେ କି ଆମର ଓଡ଼ିଶା ଲୋକ ଦେଖନ୍ତୁ ଏଇଟା ମୋ ଫଟୋଗ୍ରାଫି ନୁହେଁ ଏଇଟା ଜଣେ କରିଥିଲେ ୟୁଏସ୍ରେ ତ ସୋ ଦିସ୍ ଇଜ୍ ହାଓ ଏଇଟା ବି ମୋର ନୁହେଁ ମୋ ଭାଇ କ୍ଲିକ୍ କରିଥିଲେ ଆଇ ୱାଜ୍ ଡୁଇଂ ଏ କନ୍ସର୍ଟ ଇନ୍ ବାଲି ତ ବାକି ଫଟୋଗ୍ରାଫିର ବହୁତ ମାନେ ଇଣ୍ଟରେଷ୍ଟ ହେଲା ଧୀରେ ଧୀରେ ଶିଖିବା ଷ୍ଟାର୍ଟ କଲି ଦେନ୍ ଆଇ ଷ୍ଟାର୍ଟେଡ୍ ୟୁ ନୋ ଫଲୋଇଂ ବିଗର୍ ଫଟୋଗ୍ରାଫର୍ସ ଆଇ ମିନ୍ ଦ ବେଷ୍ଟ ଫଟୋଗ୍ରାଫର୍ସ ଇନ୍ ଦ ୱାର୍ଲ୍ଡ ଇଣ୍ଡିଆରେ ବି ଆମର ବହୁତ ଭଲ ଭଲ ଫଟୋଗ୍ରାଫର ଅଛନ୍ତି ଯାହାଙ୍କୁ ଫଲୋ କଲି ଦେଖିଲି ଅତୁଲ କାସବେକର ଅତୁଲ କାସବେକର ଆଉ ଆମର ଇଏ ଡବୁରତ୍ନାନୀ ଏମାନଙ୍କୁ ଫଲୋ କଲି ଦେଖିଲି ପ୍ରବୀଣ ତାଲାନ ମୋର ଜଣେ ସାଙ୍ଗ ଅଛନ୍ତି ହି ଇଜ୍ ଅ ବ୍ରିଲିଆଣ୍ଟ ଫଟୋଗ୍ରାଫର ତାଙ୍କ କାମ ଦେଖିଲି ଧୀରେ ଧୀରେ ଶିଖିଲି ଦେନ୍ ଆଇ ଏଡିଟ୍ ମାଇ ଓନ୍ ପିକ୍ଚର୍ସ ସୋ କଲର୍ କରେକ୍ସନ୍ ହେଲା ତାର ଲାଇଟ୍ ରୁମ୍ରେ ଆଉ ଫଟୋସପ୍ରେ ମୁଁ କାମ କରେ ଆଣ୍ଡ ଇଟ୍ ଇଜ୍ ଭେରି ଭେରି ଇଣ୍ଟରେଷ୍ଟିଂ ଧୀରେ ଧୀରେ ଇଣ୍ଟରେଷ୍ଟିଂ ଲାଗିଲା ଏବେ ଶିଖି ଗଲି ଆଣ୍ଡ ୱିଥ୍ ଏଭ୍ରି ଫଟୋଗ୍ରାଫ୍ ଆମ୍ ଲର୍ଣ୍ଣିଂ ଆଣ୍ଡ ଆମ୍ ଇମ୍ପ୍ରୁଭିଙ୍ଗ ସୋ ବେଳେବେଳେ ଫେସବୁକ୍ରେ ଆପଣ ଗୋଟେ ଭିଡ଼ିଓ କରନ୍ତି ମୁଁ ଗୋଟେ ଭିଡ଼ିଓ ଫଲୋ କରେ ଯେଉଁଥିରେ ଆପଣ ଅନ୍ୟକୁ କମେଣ୍ଟ ଦେଇଛନ୍ତି ଚାଏ ପିଲୋ
चमाट खा लो, स्टॉप वायरल करना, अच्छी चीजें वायरल करो, ये बुरी चीजें वायरल करते हो। मुझे ये कहूं ना थी कि अबे देखो तो मु गोटे कंट्रोवर्सी करी फटकेने वायरल हो जीवो लोकों को काहे के ये सब जिनस दरकार नेगेटिविटी काहे के दरकार आमे वर्ल्ड को आसीचू गोटे पॉजिटिव जिनस करया पे पॉजिटिविटी करबा पई सेही हे हेलो फ्रेंड्स को एते फेमस कर देले जहा हो से स्त्री लोकटी रो तार निजर किछि लाइफ रे तार से करिया को चाहुथला बट ताकु नै माने विभिन्न एड कंपनी माने तमकर एड बनै देलेनी माने दूध पी लोक गोटे फेमस मिल्क कंपनी से माने गोटे अरे टैगलाइन कौन तुम पाखे कम अच्छे ऑलरेडी माने सीखा कथा किसी जदि भल जिन सीख भल जिन कर तो मत गोटे इरीटेटिंग लगे बिकज जिते भी फेसबुक खोल मनीष किसी देखा जिन चल थो तो नेगेटिविटी गोटे जिन जो अवे फ्रम दैट एंड पीपल आज के लोक मैंने नेगेटिव ही काली भी देख ली जो एयरक्राश्ट है मुंबई इट्स वेरी अनफॉर्चुनेट मु देख ली गोटे लोकटे वीडियो करुचे से लोकटा जळुची आउ सेटा होची सबुड बर प्रॉब्लम के लोक आउ सहायता करिया जाउ नंदे हां लोक एबे हां के माने मु एटा वीडियोटा कर दे लोकों को केमती पकेई करी वायरल करबी वायरल करले मु अकाउंट को पैसा आसीबो ए सब जिंसर लोक लागे गेलेनी व्हिच इज वेरी इनह्यूमन एंड इट समटाइम्स इट हर्ट्स ओके निश्चय कथा आबो मते जारी रखिया किंतु प्राण लिची ब्रेक फॉर लेट्स टेक अ ब्रेक चेंज वीडियो वायरल वायरल स्टोन कंट्रोवर्सी तो वायरल स्टोन यस दिस इज एस्ट्रोलॉजी एटा फॉर बृहस्पति दिस इज फॉर मंगल एंड दिस इज अ न्यू स्टोन व्हिच खाली रही है ठीक बट एनीवे आई बिलीव यस स्पिरिचुअल आई एम अ वेरी स्पिरिचुअल मैन बिलीव करे स्पिरिचुअलिटी रे एंड साई बाबा को बाबा को बहुत फॉलो करे जगन्नाथ को तो देखले माने निश्चय जगन्नाथ को करबो सेटर किछ कहबार नै अपन केबी ट्यून्स रे भी जगन्नाथ को मुख आखि गु रखिसथि लोगो रे रखिसथि सो आपण माने बहुत भल रे स्टडी करसिनि मते ता मते लागु छि कि माने मो संगे रे गोटे एटा पार्ट 1 हला पार्ट 2 भी गोटे करबा डेफिनेटली पार्ट 2 कमिंग मंथ सो बिकॉज एति के भितरे कृष्णा बेवरा को जानिवटा टिके असुविधा काम बट आई वुड लव टू बी ऑन योर शो एंड आई रियली लव बीइंग हियर मु सुनी थी आम ट्राई भी करूँ बहुत टाइम रु आज आप मतलब बस धरिकी नहीं आसे आपंकर से जो आर गेस्ट आसते मुझे क्षमा मागिबी कहीं हठात प्लांटा चेंज कर दिगला मतलब डाकिकी तो बट इट्स रियली फैंटास्टिक मोमेंट फॉर मी एंड बहुत बड़ माने काली हमर एते बड़ गोटे पर्व थिला स्नान पूर्णिमा समस्त को कोइंसिडेंस आज संजू रिलीज होची ए आप लोग जाकर थिएटर में संजू जी का फिल्म देखना संजू ठीक है थैंक यू वेरी मच थैंक यू एंड ऑफ कोर्स हमें नेक्स्ट टाइम आसले तांका हाथर खाइबा निहाती खाइबा से बिषय रे भी कथा बाकी होची हां तो कुपरे शो नेक्स्ट टाइम थैंक यू वेरी मच एंड वी लव यू ऑल एंड ओडिसा को जेंती प्राउड फील करउ छथि एंड हमें तरफ रु एटा गिफ्ट छोटो गिफ्ट एथरे को गोटे जिंस नै जोटा के मु खाइ परबी बिकॉज़ इट्स ऑल नै कैलोरीज बट सिंस या नो आई वुड डेफिनेटली गिव इट टू मो भाई का पिला माने दे वुड लव टू हैव इट एंड आई एम रियली थैंकफुल टू द स्पॉन्सर ऑफ द शो फॉर दिस ब्यूटीफुल हैम्पर थैंक यू सो मच थैंक यू सो मच फ्रॉम न्यूज 7 थैंक यू सो मच सो आज समय ये जो हमें सांगे सांगे विदाई नौ बस बाकी जिन कृष्णा बेवरा विषय